ବୌଦ୍ଧ ଜିଲ୍ଲା ଟାଉନ ହଲଠାରେ ସମାପାଜୁର ରଘୁ ଚଳଚ୍ଚିତ୍ରର କଳାକାରଙ୍କ ସହ କେକ୍ କାଟିଲେ ଜିଲ୍ଲାପାଳ। ଓଡ଼ିଆ ସିନେମାର ପ୍ରସିଦ୍ଧ କଳାକାର ମନୋଜ ମିଶ୍ରଙ୍କ ପ୍ରଯୋଜନାରେ ସମାପାଜୁର ରଘୁ ନାମକ ଓଡ଼ିଆ ଚଳଚ୍ଚିତ୍ର ରବିବାର ମୁକ୍ତିଲାଭ କରିଛି। ଏହି ଚଳଚ୍ଚିତ୍ରର 90% ସୁଟିଂ ବୌଦ୍ଧ ଜିଲ୍ଲାରେ ହୋଇଥିବା ବେଳେ ଏଥିରେ ବୌଦ୍ଧର ଅନେକ କଳାକାର ମଧ୍ୟ ଅଭିନୟ କରିଛନ୍ତି। ବିଶେଷ ଭାବରେ କାହାଣୀର କେନ୍ଦ୍ରବିନ୍ଦୁ ହୋଇଥିବା ବୌଦ୍ଧର ଶିଶୁ କଳାକାର ପରୀର ନିଖୁଣ ଅଭିନୟ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଛି। ବୌଦ୍ଧ ଜିଲ୍ଲାର ଏକ ଦୁର୍ଗମ ଆଭ୍ୟନ୍ତରୀଣ ଗ୍ରାମ ସମାପାଜୁକୁ ନେଇ ଏହି ଚଳଚ୍ଚିତ୍ର କାହାଣୀ କଥାବସ୍ତୁ ଉପରେ କରାଯାଇଥିବା ବେଳେ ଏହାକୁ ନେଇ ବୌଦ୍ଧ ଜିଲ୍ଲାବାସୀ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ବୌଦ୍ଧର ସିନେ କଳାକାର ଚିନ୍ମୟ ମିଶ୍ରଙ୍କ ଦ୍ୱାରା ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦିଆଯାଇଥିବା ବେଳେ ମୁଖ୍ୟ ଚରିତ୍ରରେ ମନୋଜ ମିଶ୍ର ଓ ସୁରିଉମୟୀ ଅଭିନୟ କରିଛନ୍ତି। ବୌଦ୍ଧର କଳାକାର ଗୋପାଳକୃଷ୍ଣ ବେହେରା, ମାନସ ମିଶ୍ର, କାବୁ ବୋଷ, ପ୍ରବୀର ଦାସ, ଆସ୍ଥା ଦାସ, ସସ୍ମିତା ବାରିକ, ବିଜୟଲକ୍ଷ୍ମୀ ସେଠୀ, ସାଇଲକ୍ଷ୍ମୀ, ଚନ୍ଦ୍ରମା ଯୋଶୀ, ପ୍ରସନ୍ନ ଜେନା, ଇନ୍ଦ୍ରମଣି ମେହେର, ଅଶୋକ କୁମାର କାହ୍ନା, ଆଲୋକ ମେହେର, ବିଦେଶୀ ଶ୍ରୁତି ଚିନ୍ମୟୀ ପ୍ରଧାନ, କାଳୀପ୍ରସାଦ ନାୟକ ଓ ପ୍ରିୟାଂଶୁ ପ୍ରମୁଖ ଚଳଚ୍ଚିତ୍ରରେ ଛୋଟ ଛୋଟ କଳା ତଥା ଚମତ୍କାର ଅଭିନୟ କରିଛନ୍ତି। ଚଳଚ୍ଚିତ୍ରର ମୁକ୍ତିଲାଭ ଅବସରରେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଓ ତହସିଲଦାର ଅବିନାଶ ପାଣ୍ଡିଆ ବୌଦ୍ଧର କଳାକାରଙ୍କ ଗହଣରେ କେକ୍ କାଟିବା ସହିତ ଫୁଲତୋଡ଼ା ଦେଇ ଅଭିନନ୍ଦନ ଜଣାଇଛନ୍ତି। ଏହି ଚଳଚ୍ଚିତ୍ରର ବୌଦ୍ଧ ଜିଲ୍ଲାର ପ୍ରାକୃତିକ ଶୋଭାରାଜିର ଝଲକ ଦର୍ଶକଙ୍କୁ ଆନନ୍ଦ ଦେବା ସହିତ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ବୋଲି ଜଣାପଡ଼ିଛି।